ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଏ ଭିଡ଼ିଓରେ ଯେଉଁ ସାଇବର କ୍ରାଇମ୍ ହେଉଛି, ସେ ସାଇବର କ୍ରାଇମ୍ର ଗୋଟେ ନୂଆ ତରିକା। ସେମାନେ ଆଉ OTP ମାଗୁନାହାନ୍ତି କି ତାଙ୍କ ଯେଉଁ ପୁରୁଣା ଟ୍ରେଣ୍ଡଟା ଥିଲା ସେଟା ସବୁ ବନ୍ଦ କରିସାରିଲେଣି। ସେମାନେ ଗୋଟେ ନୂଆ ଟ୍ରିକ୍ରେ ବର୍ତ୍ତମାନ ଲୋକମାନଙ୍କୁ ଠକିବା ପାଇଁ ପ୍ଲାନ୍ କରିଛନ୍ତି। ସେ ପ୍ଲାନ୍ଟି ହେଉଛି, ସେମାନେ ତୁମ ଆକାଉଣ୍ଟକୁ 1000, 2000 ଟଙ୍କା, 5000 ଟଙ୍କା ସେଣ୍ଡ କରିଦେବେ। ସେଣ୍ଡ କଲା ମାନେ ତୁମେମାନେ କ'ଣ କରିବ? ପ୍ରଥମେ ଆକାଉଣ୍ଟକୁ ଚେକ୍ କରିବାକୁ ଚେଷ୍ଟା କରିବ। ଆକାଉଣ୍ଟକୁ ଚେକ୍ କଲାବେଳେ ସେ କ'ଣ କରିବେ ନା, ତୁମର ଟିମ୍ ଭିଓର ହେଉ ବା ଅନ୍ୟାନ୍ୟ ଆପ୍ ମାଧ୍ୟମରେ ତୁମ ସିଷ୍ଟମକୁ ସେ ଅଲରେଡ଼ି ହ୍ୟାକ୍ କରିସାରିଥିବେ, ବା ଆମର ଭାଇରସ୍ ମାଧ୍ୟମରେ ବି ହେଉ ସେ ସିଷ୍ଟମକୁ ତୁମର ହ୍ୟାକ୍ କରିଦେଇଥିବେ, ମୋବାଇଲକୁ ହ୍ୟାକ୍ କରିଦେଇଥିବେ। ଯେତେବେଳେ ତୁମେ ମାନେ ବାଲାନ୍ସ ଚେକ୍ କରିବ, ତୁମେ କ'ଣ କରିବ? ସାଧାରଣତଃ ମୋବାଇଲ ମାନଙ୍କରେ ଆଜି ଏବେ ସବୁ ବାଲାନ୍ସ ଚେକ୍ ହେଉଛି। ଯେତେବେଳେ ବାଲାନ୍ସ ଚେକ୍ କରିବ, ଅଟୋମେଟିକାଲି ପିନ୍ ନମ୍ବରଟା ସେମାନେ ଜାଣିଦେବେ ଏବଂ ଖୁବ୍ କମ୍ ସମୟ ଭିତରେ ତୁମ ଆକାଉଣ୍ଟକୁ ପୁରା ଖାଲି କରିଦେବେ। ତେଣୁ ଏଇ ଯେଉଁ ନୂଆ ତରିକା ସେମାନେ ଠକିବା ପାଇଁ ଚିନ୍ତା କରୁଛନ୍ତି, ସମସ୍ତେ ଏଥିପାଇଁ ସଜାଗ ହୁଅନ୍ତୁ, ସେନ୍ସିଟାଇଜ୍ ହୁଅନ୍ତୁ ଏବଂ ଏ ଠକାମିରୁ ନିଜକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।